Hello, hi, welcome back to my YouTube channel। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଏବେ, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ମୁଁ ସକାଳୁ ଫାଷ୍ଟ ଉଠିକି ବ୍ରସ୍ କରେ, ଦେନ୍ ମୁଁ ଚାଲିଲି କିଚେନ୍କୁ, କ'ଣ ଅଛି ପୁଅ ପାଇଁ ଟିଫିନ୍ରେ ଦେବା ପାଇଁ। ତ କାଲି ଯେହେତୁ ଟିକେ ମୋତେ ଥଣ୍ଡା ହେଇଯାଇଥିଲା, ମୁଁ କିଛି ବି ପ୍ରିପେୟାର କରିନଥିଲି ସକାଳ ପାଇଁ। ଫ୍ରୁଟ୍ସ ଥିଲା, ତ ଫ୍ରୁଟ୍ସ ହିଁ ପୁଅକୁ ଦେଇଦେଲି। ଟିକେ ଲୁଣ ତା ଦେହରେ ଆଡ଼୍ କରିଦେଲେ ଥଣ୍ଡା ଛୁଆଙ୍କୁ ଧରେନି, ସେଥିପାଇଁ। ତ ତା'ର ଫ୍ରୁଟ୍ସ କାଟିକି ରେଡ଼ି କରି ତା ଟିଫିନ୍ଟା ମୁଁ କଲି। ତା ବ୍ୟାଗ୍ରେ ସବୁ ଜିନିଷ ପୁରେଇକି ରେଡ଼ି କରି, କିଛି ବି ନାହିଁ ତାଙ୍କର। ଯେହେତୁ ସ୍ପୋର୍ଟସ୍ ଚାଲୁଛି, ପ୍ରାକ୍ଟିସ୍ ହେଉଛି, ସେଥିପାଇଁ ବୁକ୍ସ ନେଉନାହାନ୍ତି, ଖାଲି ପାଣି ବଟଲ୍ ଆଉ ଟିଫିନ୍ ନେଇକି ଯାଉଛନ୍ତି। ସେଥିପାଇଁ ତାକୁ ରେଡ଼ି କରିବାକୁ ଚାଲି ଆସିଲି। ତାକୁ ସେ 8:30ରେ ସ୍କୁଲ ଯିବ, ସେଥିପାଇଁ ଉଠିବା ବି ଟିକେ ଡେରି ହେଇଯାଇଥିଲା, ଯେହେତୁ ମୁଁ କାଲି ମେଡ଼ିସିନ୍ ଖାଇକି ଶୋଇପଡ଼ିଥିଲି। ଜଲ୍ଦି ଜଲ୍ଦି ତା କାମଟା ସାରିଦେଇ ତାକୁ ଛାଡ଼ିଦେଲେ ମୋର କାମ ସରିବ, ସେଥିପାଇଁ ମୁଁ ଆଗେ ଫଟାଫଟ କାଲି ଗାଧେଇ ପଡ଼ିଲି। ଗାଧେଇକି ଆସିକି ମୁଁ ରେଡ଼ି ହେଇକି ତାକୁ ଆଗେ ଛାଡ଼ିଦେବି, ତାପରେ ଯାହା କାମ ଥିବ ମୁଁ ଘରର କରିବି। ତ ମୁଁ ଏଇଠି, ମୁଁ ତ କିଛି ବି ଲଗାଏନି। ସନସ୍କ୍ରିନ୍, ଲିପଷ୍ଟିକ୍, ସିନ୍ଦୁର, ବିନ୍ଦି ସରିଲା, ଆଉ କାଜଲ ଟିକେ ଲଗାଏ। ଏତିକି ଏତିକି ହିଁ ମୁଁ ଲଗାଏ ସବୁଦିନ, ଡେଲି ମୋର ରୁଟିନ୍ରେ। ସେତିକି ଲଗେଇକି ମୋ ପୁଅକୁ ଚାଲିଲି ବାହାର ବାହାର କରିକି, ବାହାର ତ କରିଦେଇଛି, ତାକୁ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିବି। ତାପରେ ବ୍ରେକଫାଷ୍ଟ ତ ଆଜି କିଛି ବି ନାହିଁ, କାରଣ ସିଏ ଯେହେତୁ ନାହାନ୍ତି, ତ ମୁଁ ଏକାଟିଆ, ମୁଁ କିଛି ବି ବନେଇବିନି, ଡାଇରେକ୍ଟ ଲଞ୍ଚ କରିଦେବି। ଲଞ୍ଚ ବନେଇଲେ ପୁଅ ଆସିଲେ ବି ଖାଇଦେବ, ମୁଁ ବି ଖାଇଦେବି, ସରିଲା, ଏକାଥରେ ଗୋଟେ କାମରେ ଯିବ। ସେଥିପାଇଁ ଆଜି ଭାବୁଛି କ'ଣ ଲଞ୍ଚରେ କରିବି। ମୁଁ କହିଲି ଦେଖିବା, ପୁଅକୁ ଛାଡ଼ିକି ଆସେ, ଲଞ୍ଚରେ କ'ଣ କରିବି। ତାପରେ ଦେଖିଲି ତା ପାଣି ବୋଟଲଟା ବହୁତ ଗରମ ଅଛି, ସେଥିପାଇଁ ତାକୁ ଟିକେ ଥଣ୍ଡା ପାଣି ଆଡ଼୍ କରିଦେଲି ତା ପାଣି ବଟଲରେ। ଛୋଟ ପିଲାଟା ଯେହେତୁ ଜାଣିପାରିବନି, ପିଇଦେବ, ସେଥିପାଇଁ ଟିକେ ଥଣ୍ଡା ପାଣି ତା ପାଣିରେ ଆଡ଼୍ କରିଦେଲି। ତାପରେ ସବୁ ଜିନିଷ ରେଡ଼ି ହେଲା, ତାକୁ ନେଇକି ଛାଡ଼ି ଦେଇ ଆସିଲି। ମୁଁ ଏଠି କାଲିଠୁ ବିରି ଚାଉଳ ବତୁରେଇଥିଲି। ପିଠା ଯେହେତୁ ପୁଅ ଭଲ ପାଏ ଖାଇବାକୁ, ସେଥିପାଇଁ ମୁଁ ପିଠାଟା ପ୍ରାୟ ସମୟ ପିଠା ହିଁ କରେ, ସେ ଭଲ ପାଏ ଖାଇବାକୁ। ତ ଗ୍ରାଇଣ୍ଡିଙ୍ଗ କରିଦେଲି ପିଠାଟା। ମୁଁ ଟିକେ ହେଭି ନ ହେବା ପାଇଁ, ଅରୁଆ ଚାଉଳ ଯେହେତୁ ଗ୍ୟାସ୍ ହେଇଯିବ, ସେଥିପାଇଁ ମୁଁ ସୁଜି ଆଡ଼୍ କରେ। ସବୁବେଳେ ମୁଁ ସୁଜି ହିଁ ପିଠଉରେ ଆଡ଼୍ କରେ। ଆପଣମାନେ ବି ଦେଖିବେ, ଯଦି ହେଭି ହେଇଯାଉଛି ଆପଣଙ୍କ ଘରେ, ଗ୍ୟାସ୍ କାହାର ଥିବ, ସୁଜି ଆଡ଼୍ କରିଦେବେ, ସେ ଠିକ୍ ନର୍ମାଲ୍ ହେଇଯିବ। ତାପରେ ଆଜି ମେନୁରେ କେବଳ ଭାତ, ଡାଲମା, ଭଜା। ପୁଅକୁ ଆଣିବାକୁ ଗଲି ରୋଷେଇ ସାରି ଦେଇକି। ତାଙ୍କର ଆଜି ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଥିଲା। ପୁଅ ଆସିଲା, ତାକୁ ରେଡ଼ି କରିଦେଉଛି, ଗାଧେଇ ପାଧେଇକି ଖାଇବ, ଖାଇକି ଟିକେ ଟିଭି ଦେଖିବ, ତାପରେ ଶୋଇବ। ଶୋଇକି ଉଠିଲେ ଯିବ ବୁଲିବାକୁ କୁଆଡ଼େ ତଳକୁ, ନହେଲେ ପାର୍କ ଯିବ। ରହିଲି, ଜୟ ଜଗନ୍ନାଥ।